ଆସନ୍ତୁ, ଏଇ ନିକଟରେ ଜଣେ ସକ୍ସେସ୍ ପାଇଥିବା ଆମର ଜଣେ ଷ୍ଟୁଡେଣ୍ଟ ଯିଏକି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ପାଇଛନ୍ତି, ତାଙ୍କ କଥାରେ ଭେଟଘାଟ ହେବା। ତାଙ୍କ ନାଁ ହେଉଛନ୍ତି ଦେବାଶିଷ ବେହେରା, କଂଗ୍ରାଚୁଲେସନ୍ ଦେବାଶିଷ। ରିସେଣ୍ଟଲି ସେ ଏବେ ସକ୍ସେସ୍ ପାଇଛନ୍ତି RI, ଦ୍ୟାଟ୍ ଇଜ୍ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ସରେ। ତେଣୁ ତାଙ୍କ ବିଷୟରେ ସେ ଜାଣିବା ଯେ ସେ କେମିତି କ'ଣ ପ୍ରିପାରେସନ୍ କରୁଥିଲେ ଏବଂ କେଉଁ ଇଏରେ ସେ ଆଗକୁ ଆଗକୁ ପ୍ରିପାରେସନ୍ କରି ସକ୍ସେସ୍ ପାଇପାରିଲେ। ସୋ ଦେବାଶିଷ, କଂଗ୍ରାଚୁଲେସନ୍ ଫର୍ ୟୋର୍ ସକ୍ସେସ୍। ଥ୍ୟାଙ୍କ୍ ୟୁ ସାର୍ ଫର୍ ୟୋର୍ ୱେଲକମ୍। ଆଚ୍ଛା, କେମିତି କ'ଣ ପ୍ରିପାରେସନ୍ କରୁଥିଲ, କେମିତି କ'ଣ ସକ୍ସେସ୍ ପାଇଁ ଟାର୍ଗେଟ୍ କ'ଣ ସବୁ ରଖିଥିଲ? ମୋର ଗ୍ରାଜୁଏସନ୍ ସରିଲା 2018ରେ। ମୁଁ କିଛି ଗ୍ୟାପ୍ ନ ନେଇ ଡାଇରେକ୍ଟ ଆଡ଼ମିସନ୍ କରିଥିଲି ବାଣିଜ୍ୟରେ, SSC ରେଲୱେ ସେ କୋର୍ସରେ। ତାପରେ 2 ବର୍ଷ ରେଗୁଲାର ପରିଶ୍ରମ କରିଛି ମୁଁ, ଲାଇବ୍ରେରୀ ମଧ୍ୟ ଜଏନ୍ କରିଥିଲି। ଲାଇବ୍ରେରୀ ଜଏନ୍ କଲା ପରେ କୋର୍ସ ଯେଉଁ ଟେଷ୍ଟ କୋର୍ସ ବି ଏନରୋଲ କରିଥିଲି। ଛୋଟ ମୋଟ ଗୋଲ୍ ନେଇକି ମୁଁ ଆଗକୁ ବଢ଼ି ଚାଲିଲି ସେଇଭଳିଆ। ଡେଲି ଏମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ ପର ଡେ? ଡେଲି ଲାଇବ୍ରେରୀ ମାସ ଯାଉଥିଲି 7-8ଟା ସୁଦ୍ଧା, ଆଉ ରାତି 9ରେ ଲାଇବ୍ରେରୀ ଯାଉଥିଲି। 8 ଘଣ୍ଟା ଦିନକୁ ପ୍ରାୟ 7-8 ଘଣ୍ଟା ହେଇଯାଉ, 7-8 ଘଣ୍ଟା ପର ଡେ ହେଉଥିଲା। ଏବଂ ସବୁ ସବଜେକ୍ଟ ୱାଇଜ ଯେଉଁ ସବୁ ପ୍ରିପାରେସନ କରୁଥିଲ, ରିଜନିଂ, ମେଥଡିକ୍ସ, ଇଂଲିଶ, GK, ତାକୁ ସେମିତି କ'ଣ କିଛି ପ୍ଲାନିଂ କରି କରୁଥିଲ ନା ଏମିତି ପର ଡେ ଯାହା ଯେମିତି ଆସିଲା ପଢି ଚାଲିଥିଲ? ନାଇଁ, ତା ପାଇଁ ତ ଛୋଟ ଛୋଟ ଗୋଲ୍ କରିବାକୁ ପଡ଼ିବ, ଆଉ ମୋର ଇଂଲିଶ ଟିକେ ୱିକ୍ ଥିଲା, ତା ଟିକେ ଏକ୍ସଟ୍ରା ଏମ୍ଫାସାଇଜ୍ କରିଥିଲି। ଆଉ ମ୍ୟାଥ୍ସ, GK, ରିଜନିଂ ତ ନର୍ମାଲ ଥିଲା, ସେ ଇଂଲିଶ ପାଇଁ ମୁଁ ଟିକେ ଏକ୍ସଟ୍ରା ଏଫର୍ଟ, ମ୍ୟାଥ୍ ପାଇଁ ଟିକେ ଏକ୍ସଟ୍ରା ଏଫର୍ଟ ଦେଇଥିଲି। ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ରେ ସକ୍ସେସ୍ ପାଇଲେ ଏବେ ଏଇ ଯେଉଁ RI RIରେ, ଏଥିରେ କ୍ୱେଶ୍ଚନ୍ ଲେବୁଲ୍ଟା କେମିତି ଥିଲା, ଟପ୍ ଥିଲା ନା ଏମିତି? ନାଇଁ, କ୍ୱେଶ୍ଚନ୍ ଲେବୁଲ୍ ତ ମଡରେଟ୍ ଥିଲା, ଏହାର ସେକେଣ୍ଡ ଟାୟାର ଯେଉଁ ଏକ୍ଜାମ୍ ଥିଲା କମ୍ପ୍ୟୁଟେଟିଭ୍, ସେଇଟା ଟିକେ ମଡରେଟ୍ ନାହିଁ, ଏକଦମ୍ ଡିଫରେଣ୍ଟ ଥିଲା ଏକ୍ଜାମ୍ ଯେଉଁ କମ୍ପ୍ୟୁଟେଟିଭ୍ ସେ ଥିଲା। ସେଥିପାଇଁ ବହୁତ ପିଲାଙ୍କର ବି ସେ ହେଇନି ସେଥିପାଇଁ। GK ଲେବୁଲ୍ଟା କେମିତି ଥିଲା ଏଥିରେ? GK ଲେବୁଲ୍ ବି ମଡରେଟ୍ ଥିଲା, ଏତେ ହାର୍ଡ଼ ନଥିଲା ବି, ଏତେ ଇଜି ନଥିଲା। ଆଚ୍ଛା, ମାନେ ମଡରେଟ୍ ବାଲାନ୍ସ ସବୁ ରହିଥିଲା ମଡରେଟ୍। ଆଚ୍ଛା, ଏ ବାନିକରେ ଯେଉଁ କୋଚିଂ ହେଇଥିଲ, ବାନିକର ସାର୍ଙ୍କ ସାଥିରେ ଇଣ୍ଟରାକ୍ସନ୍ ତ ନିଶ୍ଚୟ ହେଇଥିବ ଏବଂ ତାଙ୍କର ଗାଇଡ଼େନ୍ସ ତ ନିଶ୍ଚୟ ହେଇଥିବ, ଏଥିରେ ସେ କେମିତି କ'ଣ ଲାଗେ ପ୍ରିପାରେସନ୍ କରିବା ପାଇଁ, ମାନେ କମ୍ଫର୍ଟେବୁଲ୍ ଲାଗୁଥିବ ନିଶ୍ଚିତ ଭାବରେ? ହଁ, ଆମର ମ୍ୟାଥ୍ ପଢ଼ାଉଥିଲେ ଅପ୍ତନୁ ସାର୍, ଇଂଲିଶ ତପନ ସାର୍ ପଢ଼ାଉଥିଲେ, ଏମିତି GK ବି ସାର୍ ମାନେ ପଢ଼ାଉଥିଲେ, ଭଲ ଇଣ୍ଟରାକ୍ସନ୍ ଥିଲା। ଆଉ ତାପରେ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁଥିଲେ, ପ୍ରତି ମାସେ 1.5 ମାସ ଇଣ୍ଟରଭାଲ୍ରେ ଏକ୍ଜାମ୍ ବି ହେଉଥିଲା, ଭଲ ଥିଲା ଏକ୍ଜାମ୍। ବାନିକର ମେଟେରିଆଲ୍ କେମିତି କ'ଣ ସପୋର୍ଟ ଦେଲା ସକ୍ସେସ୍ ପାଇବା ପାଇଁ? ହଁ, ସପୋର୍ଟ ତ ଦେଇଛି, ନିଶ୍ଚିତ ଦେଇଛି ନାହିଁ। ଆଚ୍ଛା, ଏଇ ଯେଉଁ ପ୍ରିପାରେସନ୍ କଲ, ସେ ଜାଣିଛ କମ୍ପ୍ଲିଟ୍ ସେକ୍ସନରେ ମାନେ କମ୍ପ୍ଲିଟ୍ ଲାଇନ୍ରେ ସକ୍ସେସ୍ ପାଇବା ପାଇଁ ହେଲେ ପରିଶ୍ରମ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ଏବଂ ତୁମେ ଯେଉଁ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛ, ବ୍ୟାକ୍ଗ୍ରାଉଣ୍ଡ ଆସିଲା ପରେ ତୁମେ ଭୁବନେଶ୍ୱର ଫାଷ୍ଟ ନିଜକୁ ଏନରୋଲ୍ କର ବାନିକ ଇନଷ୍ଟିଚ୍ୟୁଟ୍ରେ, ତାପରେ ପ୍ରିପାରେସନ୍ କଲ, ମାନେ ବିଭିନ୍ନ ଆଙ୍ଗଲ୍ ହିସାବରେ ହାର୍ଡ଼ସିପ୍ ଫେସ୍ କରିଥିବ? ଆଜ୍ଞା, ହାର୍ଡ଼ସିପ୍ ତ ବହୁତ ଫେସ୍ କରିଛି, ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ରାତିରେ ଶୋଇବା ପୂର୍ବରୁ ଯଦି ଲାଇଟ୍ ବନ୍ଦ କରିବା ପୂର୍ବରୁ ଯଦି ନିଜକୁ ସାଟିସ୍ଫାଏ ନ ଲାଗିଛି, ଇନର୍ ଭଏସ୍ ମୁଁ ନ କହିଛି ନା ହଁ ଆଜି ଠିକ୍ଠାକ୍ ପଢ଼ିଛୁ, ସେ ଯାଏଁ ତ ଚାକିରି ନ ହେବ, ତମକୁ ଇନର୍ ଭଏସ୍ ସାଟିସ୍ଫାଏ ନ ଲାଗିଛି। ନେଟିଭ୍ ପ୍ଲେସ୍ଟା କେଉଁଠି? ନେଟିଭ୍ ପ୍ଲେସ୍ଟା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଘରେ ଆଉ କ'ଣ ସବୁ ଫ୍ୟାମିଲି ମେମ୍ବର୍ସ? ଫ୍ୟାମିଲି, ବାପା ମା ଆଉ ବଡ଼ ଭଉଣୀ। ଗୋଟେ ମାତ୍ର ପୁଅ ନାହିଁ? ଆଜ୍ଞା। ଓକେ, ତାହେଲେ ଗ୍ରାଜୁଏସନ୍ ଯେଉଁ କମ୍ପିଟିସନ୍ କଲ, ଯେଉଁଟା ପର ସୁଇଚ୍ ଇୟର୍ 17-18 ମୋର ଗ୍ରାଜୁଏସନ୍ ଦ୍ୟାଟ୍ ଇଜ୍ ଇନ୍ ହୁଇଚ୍ ସେକ୍ଟର୍, କମର୍ସ ଅର୍ ସାଇନ୍ସ? ସାଇନ୍ସ, ଫିଜିକ୍ସ ଅନର୍ସ। ଫିଜିକ୍ସ ଅନର୍ସ। ତାହେଲେ 18+8=20-21, ଦ୍ୟାଟ୍ ମିନ୍ 2 ଇୟର୍ସ ପ୍ଲସ୍ରେ ସକ୍ସେସ୍ ଆସିଗଲା। କରୋନା ପାଇଁ ଟିକେ ଡେରି ହେଇଯାଇଥିବ, ନହେଲେ ଆଉ ଟିକେ ଶୀଘ୍ର ହେଇଥାନ୍ତା ନାହିଁ। ଆଚ୍ଛା, ୟାପରେ କ'ଣ ଆଗକୁ ଆଉ କିଛି ଏବେ ରିସେଣ୍ଟ କିଛି କ୍ୱାଲିଫାଏ କରିଛ କି ଏକ୍ଜାମ୍ରେ? ହଁ, ମୁଁ ଏବେ କରେଣ୍ଟଲି SSC MTS କ୍ୱାଲିଫାଏ କରିକି ଇନକମ୍ ଟ୍ୟାକ୍ସରେ ଜବ୍ କରୁଛି, ଆଉ ଏବେ RI ହେଲା, ଆଉ SSCGL 2019 ତାର ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଯାଇ, ତାର ଫାଇନାଲ୍ ରେଜଲ୍ଟ ଆସିବା ପାଇଁ ଲେଟ୍ ହେବ, କାରଣ ଏବେ ତ କୋର୍ଟ କେସ୍ ଷ୍ଟେ ଲାଗିଗଲ, ଆଉ ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ପାଇଁ ଆଶା ରଖିଛି। ମାନେ କୋଉଟା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ନା ଓଭରଅଲ୍ ଅଲ୍ ଇଣ୍ଡିଆ ପାଇଁ? OPSC ପାଇଁ ଏମ୍ଫାସାଇଜ୍, ମେନ୍ଲି OPSC ପାଇଁ। ଆଚ୍ଛା, ତା ପାଇଁ କେମିତି କ'ଣ ପ୍ଲାନିଂ ମାନେ କରିଛ ନା ସେମିତି ଜଷ୍ଟ ଗୋଟେ ମାଇଣ୍ଡକୁ ନେଇ ଆସିଛ ଯେ ଆକୁ ଏଇଟା ଟାର୍ଗେଟ୍ ରଖିଛି? ଟାର୍ଗେଟ୍ ତ ରଖିଛି, ଆଉ ଏମିତି ଟପର୍ ଷ୍ଟକ୍ ଏମିତି ୟୁଟ୍ୟୁବ୍ରେ ଦେଖୁଛି ମଧ୍ୟ, ସେଥିରୁ ଯାହା ପ୍ଲାନିଂ ବନେଇ ଆଗକୁ, ଆର୍ ୱାର୍କ ପ୍ରୋଫାଇଲ୍ ଆଉ ଏମିତି ସମୟ ଜବ୍ ତ ଏବେ କରିବାକୁ ପଡ଼ୁଛି,
ଆମର ବାନି ଷ୍ଟୁଡେଣ୍ଟସ୍କୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏ ଲାଇନ୍ରେ ରେଗୁଲାର ହେବାକୁ ପଡ଼ିବ ଆଉ ଡେଲି ପଢ଼ିବାକୁ ପଡ଼ିବ ଏଇଆ ହିଁ ମୂଳମନ୍ତ୍ର ଡେଲି ପଢ଼ିବା ମାନେ ଡେଲି ଗୋଟେ ଗୋଟେ ପର୍ଟିକୁଲାର ମାନେ ପ୍ଲାନିଂ ୱେରେ ମୁଭମେଣ୍ଟ ନେବା ପାଇଁ ନିଶ୍ଚିତ ଭାବରେ ପଡ଼ିବ ଆଉ ରେଗୁଲାର ହେବାକୁ ପଡ଼ିବ ଏକଦମ ନାଇଁ ଆଜି ଆଜି ପଢ଼ିକି ନାଇଁ ଆଉ ଆଜି କାଲି ଇଚ୍ଛା ହେଉନି ନାଇଁ ଏମିତି ନାହିଁ ଏକଦମ ରେଗୁଲାର ଏକଦମ ବର୍ଷେ ଛଅ ମାସ ଏମିତି ରେଗୁଲାର ପଢ଼ିବାକୁ ପଡ଼ିବ ଏକଦମ ସ୍ମୁଥ ୱେରେ ସବୁ କିଛି ଆଚ୍ଛା ବାନିକକୁ ମାନେ ବାନିକରେ ଜଏନ୍ ଦେବା ପୂର୍ବରୁ ଯେତେବେଳେ ତୁମେ ଆସିଲ ଫାର୍ଷ୍ଟ ଭୁବନେଶ୍ୱର ଏବଂ ଚିନ୍ତା କଲ ନାହିଁ ମୁଁ ଯେଉଁ କମ୍ପ୍ୟୁଟର ଲାଇନ୍ରେ ପ୍ରିପାରେସନ୍ କରିବି ନିଜ ଉପରେ କେତେ ମାତ୍ରାରେ ବିଶ୍ୱାସ ଥିଲା ଯେ ନାହିଁ ମୁଁ ସକ୍ସେସ୍ ପାଇପାରିବି ବୋଲି ବିଶ୍ୱାସ ତ ଥିଲା ମୁଁ ଦେଖିଥିଲି ଯେ ଏସ୍ଏସ୍ସିର କୋଶ୍ଚିନ୍ କୋଶ୍ଚିନ୍ ପ୍ରିପାରେସନ୍ କୋଶ୍ଚିନ୍ ଦେଖିଥିଲି ଯେ ଇଜି ବି ଲାଗୁଥିଲା ଲାଗୁଥିଲା ବି ହେଇଯିବ ଆଉ ମୁଁ ରେଲୱେ ଗ୍ରୁପ୍ ଡିରେ ବି ପାଇଥିଲି 93/100 ଫାର୍ଷ୍ଟ ଏକ୍ଜାମ୍ ମୋର ଥିଲା ଏଣ୍ଟ୍ରିରେ ଆଉ ସେଥିରେ ରନିଂରେ ମୁଁ ଅବଶ୍ୟ କଟିଯାଇଥିଲି ନହେଲେ ଆଚ୍ଛା ବାନିକରେ ଜଏନ୍ ଦେଲା ପରେ ତାପରେ ତୁମର ଯେଉଁ ଯେଉଁ କନଫିଡେନ୍ସ ଲେବୁଲଟା ଥିଲା ଯେ ସକ୍ସେସ୍ ପାଇବା ପାଇଁ ସେଟା ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିଯାଇଥିବ ଏନହାନ୍ସ ହେଇଯାଇଥିବ ନାଇଁ ତେଣୁ ବାନିକ ସମୟ ହେଲ୍ପ କଲା ଆପଣଙ୍କୁ ଆଗକୁ ଆଗକୁ ମୁଭମେଣ୍ଟ ନେବା ପାଇଁ ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଟାର୍ଗେଟ୍ କ'ଣ ଯେ ଅଫିସ୍ ହିସାବ ନାଇଁ ଓକେ ସ ଆମେ ଆମର ସଫଳ ଭବିଷ୍ୟତ ପାଇଁ କାମନା କରୁଛୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ